ଆପଣଙ୍କ ପରିଚୟ ସାର୍ କହିଲେ। ପ୍ରିନ୍ସିପାଲ ୟୁଏନ୍ କଲେଜ ନଳଗଲି। ଆଜ୍ଞା ସାର୍ ଏଇ ଯେଉଁ ଧାରଣା ବସିଥିଲେ ପିଲାମାନେ ସେଟା କ'ଣ ନେଇକି ଯେ ସୋନିଆ ସୋରେନର ଗୋଟେ ସେକେଣ୍ଡ ସେମିଷ୍ଟାରରେ ଗୋଟେ ରେଜଲ୍ଟ ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମ୍ ପାଇଁ ସେମାନେ ବସିଥିଲେ ଏବଂ ସେମାନେ ଆଗରୁ ମଧ୍ୟ କହିଥିଲେ ଆମକୁ ଏବଂ ମୁଁ କହିଥିଲି ଟିକେ ଏକ୍ଜାମ୍ ସବୁ ୟୁନିଭର୍ସିଟି ଲେଭେଲରେ ତାକୁ ଆମେ ନୋଟିଫିକେସନ୍ ପାଇଁ ଆପ୍ଲାଏ କରିଦେଇଛୁ ଆଉ ଟିକେ ସମୟ ଲାଗିବ। ତେଣୁ ସେମାନେ ମଧ୍ୟ କହିଥିଲେ ଯେହେତୁ 2 ଦିନ ଛୁଟି ରହିଗଲା ଆମର ଶୁକ୍ରବାର ଶନିବାର ପୁଣି ମଝିରେ ରବିବାର ଗୋଟେ ଛୁଟି ରହିଗଲା, 3 ଦିନ ଛୁଟି ହେଇଯିବ, ନହେଲେ ପ୍ରାୟ ଶୁକ୍ରବାର ଦିନ ବି ଆମ ନୋଟିଫିକେସନ୍ ହେଇଯାଇଥାନ୍ତା। ତେଣୁ ଆଜି 21 ନୋଟିଫିକେସନ୍ ହେଇଯାଇଛି ଏବଂ ରେଜଲ୍ଟ ମଧ୍ୟ ତା'ର ବାହାରି ଯାଇଛି, ଆଉ କିଛି ଅସୁବିଧା ନାହିଁ। ସାର୍ କେଉଁ ସବଜେକ୍ଟ ନେଇକି ଏସବୁ ପ୍ରୋବ୍ଲେମ୍ ହେଇଥିଲା ସାର୍? ସବଜେକ୍ଟ ତାଙ୍କର ଯେଉଁ ଆମର ଚାଲିଛି ବର୍ତ୍ତମାନ ଇଏରେ ସବଜେକ୍ଟ ତ ଅଛି, ସେଥିରେ ତାଙ୍କର ସେ ସାନ୍ତାଳୀ MILରେ ସେଇଟାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତେଣୁ ସେଇଟା ସମାଧାନ ହେଇଯାଇଛି। ସାର୍ ଏ ଯେଉଁ ଷ୍ଟ୍ରାଇକ୍ ପାଇଁ ଯେଉଁଟାକି ଆପଣଙ୍କ ମେମ୍ବରମାନେ କିଛି ଦେଇଥିଲେ କି ତା ଆଗରୁ? ହଁ ଦେଇଥିଲେ, ମୁଁ ତାଙ୍କୁ ପିଲାଙ୍କୁ ତା'ର ଭାଇ ଆସିଥିଲେ ଆଉ କହୁଥିଲେ ମୋତେ, ମୁଁ କହିଲି ସେଗୁଡ଼ାକୁ ଟିକେ ସମୟ ଲାଗିବ, ମୁଁ ଟିକେ ଧୈର୍ଯ୍ୟ ଧର, ସମାଧାନ ହେଇଯିବ। ମାନେ ସେମିଷ୍ଟାର ଅନୁଯାୟୀ ଆପଣ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ଅଛି। ଏ ପିଲା ହେଉଛି ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ଦେବ, ଫାଇନାଲ୍ ଇୟର୍ ପିଲା, ପୁଣି ତା'ର ସିକ୍ସ ସେମିଷ୍ଟାର ଅଛି। ସେମିଷ୍ଟାର ୱାଇଜ୍ ଯାହା ପ୍ରୋବ୍ଲେମ୍ ହୁଏ ସେ ପ୍ରୋବ୍ଲେମ୍ ଗୁଡ଼ାକ କଲେଜରୁ ୟୁନିଭର୍ସିଟିକୁ ଜଣାଇ ଦିଆଯାଏ, ଜଣାଇ ଦେଲା ପରେ ସେଠୁ ରେକ୍ଟିଫିକେସନ୍ ହେଇକି ଆସେ ଏବଂ ସେ ପଦକ୍ଷେପ ମଧ୍ୟ ଆମେ ନେଇଥିଲୁ ଏବଂ ତା'ର ରେଜଲ୍ଟ ମଧ୍ୟ ଆଜି ବାହାରି ଯାଇଛି। ହଁ, ତାକୁ ହସ୍ତାନ୍ତର କରାହେଇଛି। ସାର୍ ସେ ଯେଉଁ ଛୁଆ ତାଙ୍କ ମୁହଁରୁ କ'ଣ ଆପଣ ଶୁଣିବାକୁ ପାଇଲେ ସାର୍? ସିଏ ସେଥିରେ ସନ୍ତୁଷ୍ଟ ଅଛି ଏବଂ ଆଉ ଅସୁବିଧା କିଛି ନାହିଁ। ତୁମେ କହିଦିଅ।